କଟକରେ ଏଭଳି ହସ୍ପିଟାଲ ପ୍ରାୟ ନଥିଲା। ଗୋଟିଏ ହସ୍ପିଟାଲ କହିବାକୁ ଗଲେ ଅଶ୍ୱିନୀ ହସ୍ପିଟାଲ ଥିଲା। ଆମେ ସେ କାଟାଗୋରୀରୁ ଆଉ ଗୋଟେ ହସ୍ପିଟାଲ କରିବା ପାଇଁ ଚାହିଁଲୁ ଏବଂ ପେସେଣ୍ଟ ମାନଙ୍କୁ ଭଲ ସୁବିଧା ସୁଯୋଗ ଦେବା ପାଇଁ ଏବଂ ଗରିବ ପେସେଣ୍ଟ ମାନଙ୍କୁ ବହୁତ କମ୍ ଖର୍ଚ୍ଚରେ କରିବା ପାଇଁ ଆମେ ଉଦ୍ଦେଶ୍ୟ ନେଇକି ଏଇ ହସ୍ପିଟାଲଟି ଆମେ ଷ୍ଟାର୍ଟ କରିଛୁ। ନାଇଁ ଏପର୍ଯ୍ୟନ୍ତ ଆମର କିଛି ହେଇନି, କିନ୍ତୁ ଆମେ ସବୁ କରିବୁ। ନାଇଁ ସ୍ପେଶାଲ ହେଉଛି ଆମେ ମଲ୍ଟି ସ୍ପେଶାଲିଷ୍ଟ କରିଛୁ, କାହିଁକିନା ସବୁ ପେସେଣ୍ଟ ମାନଙ୍କୁ ଆମେ ଯେମିତି ସବୁ ପ୍ରକାର ଟ୍ରିଟମେଣ୍ଟ ଏଠି କରିପାରିବୁ। ପ୍ରାୟତଃ ସବୁ ବିଭାଗ, ନ୍ୟୁରୋଲୋଜି, ଅର୍ଥୋପେଡ଼ିକ, ଗାଇନିକ, ମେଡ଼ିସିନ, ପ୍ରାୟ ସବୁ ସ୍କିନ, ସବୁ ଡିପାର୍ଟମେଣ୍ଟ ଆମେ ରଖିବାକୁ ଚାହୁଁଛୁ, କ୍ରିଏଟ୍ କରିବା। ଦେଖନ୍ତୁ କଟକରେ ତ ପ୍ରାୟ ସବୁ ଡକ୍ଟର ଆଭେଲେବଲ, ଏବେ ବି ଆମେ ଆଇସିୟୁ ଉପରେ ଫୋକସିଂ କରିକି ଡକ୍ଟର ପ୍ରାୟ ଆପଏଣ୍ଟମେଣ୍ଟ କରିସାରିଛୁ, ଆଉ ବାକି ଧୀରେ ଧୀରେ ଆମେ ସବୁ କରିବୁ। ଏତ ନୂଆ ଷ୍ଟାର୍ଟିଂ ହଣ୍ଡ୍ରେଡ଼ ବେଡ଼ ବିଶିଷ୍ଟ ନାହିଁ, ଟୋଟାଲ ହଣ୍ଡ୍ରେଡ଼ ବେଡ଼ ଆଇସିୟୁ ଏ ହସ୍ପିଟାଲ ଆଇସିୟୁ ବେଡ଼ ହେଉଛି 22। ନାଇଁ ଆରମ୍ଭ ହେଇନି, ବହୁତ ଜଲ୍ଦି ଷ୍ଟାର୍ଟ ହେବ। ସେଇଟା ଆମେ ୱାନ୍ ମନ୍ଥ ଭିତରେ କରିବୁ ବୋଲି ଟାର୍ଗେଟ ରଖିଛୁ, ହେଇଯିବ ୱାନ୍ ମନ୍ଥ ଭିତରେ ସେ ସବୁ ଫେସିଲିଟି ଆମ ପାଖରେ ଆଭେଲେବଲ ହେବ। ଆମେ ସବୁଗୁଡ଼ା ପ୍ରାୟ ଲାଟେଷ୍ଟ ଜିନିଷ ଗୁଡ଼ା ଆମେ ୟୁଜ୍ କରିଛୁ, ମଡ଼ୁଲାର ଓଟି, ଆପଣଙ୍କର ଟ୍ରମା କେୟାର, ଯାହା ଯାହା ଆଜିକା ଦିନର ଲାଟେଷ୍ଟ ଜିନିଷ ଅଛି ସେ ସବୁଗୁଡ଼ା ଆମେ ୟୁଜ୍ କରିଛୁ। ଆମେ ପ୍ରଥମ ଦିନରୁ ଆମେ ଯେଉଁ ଚାରିଜଣ ଡାଇରେକ୍ଟର ଅଛୁ, ଫାର୍ଷ୍ଟ ମିଟିଂରେ ଆମର ସେଇଟା ଡିସାଇଡ଼ ହେଇଥିଲା କି ଆମେ କମ୍ ପଇସାରେ ବେଟର ସର୍ଭିସ ଦେଇପାରିବୁ, ଆମର ପ୍ରଥମ ଏମ୍ ସେଇଟା ଥିଲା। ତ ଆଜିକା ଦିନରେ ସେମିତି କନସେପ୍ଟ ହିଁ ନେଇଛୁ ଆମେ କି କୌଣସି ଗଭର୍ଣ୍ଣମେଣ୍ଟ ଆଟାଚମେଣ୍ଟ କରିବୁ ଇନ୍ ଫ୍ୟୁଚର, କିନ୍ତୁ ବର୍ତ୍ତମାନ ଠାରୁ ବି ଆମେ BPL କାଟାଗୋରୀ ଠାରୁ ଆରମ୍ଭ କରି ଲୋୟର ପ୍ରାଇସ୍ରେ ଆମେ କରିବୁ, ଆମର ଫାର୍ଷ୍ଟ ଏମ୍ ସେଇଟା ହିଁ ଥିଲା। ସେ କଟକ ସହରକୁ କାହିଁକି ବାଛିଲେ, ଯେହେତୁ କଟକ ସହରରେ ଯେହେତୁ ମାନେ ଯେହେତୁ ଏଇଟା ମେଡ଼ିକାଲ ହବ୍, ମାନେ ଓଡ଼ିଶାର ମେଡ଼ିକାଲ ହବ୍ କହିଲେ କଟକଟା, ତେଣୁ ଏଠି ଆପଣ ଯେତେ ଟେକ୍ନୋଲୋଜି ଡେଭଲପ୍ ଦେଖେଇବେ ଆର ୟୁଜ୍ଟା ଏଠି ବେଟର ହେଇପାରିବ, ତ ଆମେ ସେଇଟାକୁ ପ୍ରିଫର କଲୁ କି। ତ ଆମର ବି ପୁରୁଣା କିଛି ଥିଲା ଏ ଲାଇନ୍ରେ, ଆମର ବି ଏକ୍ସପିରିଏନ୍ସ, ଆମେ ତିନି ବ୍ୟାଙ୍କର ଅଛି, ତ ଆମେ ସେଇଟା ପ୍ରଡ୍ୟୁସ୍ କରିଛୁ ଏଠି ସମସ୍ତଙ୍କର, ଯେ ଏଇଟା ଲାଷ୍ଟ ଆମର ଡ୍ରିମ୍ ପ୍ରୋଜେକ୍ଟ କରିକି ଏଇଟା ପ୍ରଡ୍ୟୁସ୍ କରିଛୁ, ଏବଂ କମ୍ ପଇସାରେ ବେଟର ଫ୍ୟାସିଲିଟିଜ୍ ଆମେ ଦେଇପାରିବୁ। ରୋଗୀ ତ ସବୁଗୁଡ଼ା ଆମେ ପ୍ରାଥମିକତା ଦେବୁ, ଯେହେତୁ ଆମ ପାଖକୁ ଆସିଛନ୍ତି ସବୁ ରୋଗୀ ଆମର ପ୍ରାଥମିକତା, କିନ୍ତୁ ଆମେ ଅଲଗା ହସ୍ପିଟାଲ ଯେମିତି ପଇସା ଅଭାବ ଯୋଗୁଁ ଟ୍ରିଟମେଣ୍ଟର ପ୍ରୋବ୍ଲେମ୍ ହେଉଛି, ସେ ଟ୍ରିଟମେଣ୍ଟର ପ୍ରୋବ୍ଲେମ୍ ଏଠି ହେବ ନାହିଁ।